ଛାତ ଉପରେ ଉଦ୍ୟାନ କୃଷି ଲାଗିଛି। ଆମ୍ବ, ଲେମ୍ବୁ, ପିଜୁଳି ସାଙ୍ଗକୁ ଥାଇଲାଣ୍ଡ ବରକୋଳି ବାଛି ବାଛି ଗ୍ରାଫ୍ଟିଂ ଚାରା ଆଣି ସଫଳତାର ସହିତ ବଢ଼ାଇଛନ୍ତି ରାଉରକେଲା ଛେଣ୍ଟ କଲୋନୀ ବାସିନ୍ଦା ଅବିନାଶ ମହାପାତ୍ର। ଛାତ ଉପରେ ଚାଷକୁ ପ୍ରକୃତରେ ଆରମ୍ଭ କରିଥିଲେ ଅବିନାଶଙ୍କ ପିତା ପି କେ ମହାପାତ୍ର। ମାଟ୍ରିକ ପରୀକ୍ଷା ପରେ ସମୟ ମିଳିବାରୁ ପିତାଙ୍କ ସହାୟତା ପାଇଁ ଅବିନାଶ ଗଛର କଥା ବୁଝୁ ବୁଝୁ ପଡ଼ିଥିଲେ ପ୍ରକୃତି ପ୍ରେମରେ। ତା'ପରଠୁ ସେ ପାଲଟି ଯାଇଛନ୍ତି ଗଛ ବିଜ୍ଞାନୀ। ପିତାଙ୍କ ସହିତ ନିୟମିତ ଭାବେ ସେ ଗଛରେ ପାଣି ଦେବା, ଶୁଖିଲା ଡାଳପତ୍ର ବାହାର କରିଦେବା, ୟୁଟ୍ୟୁବ୍ ଦେଖି ଉନ୍ନତ ଗ୍ରାଫ୍ଟିଂ ଚାରା ବାହାର ରାଜ୍ୟରୁ ମଗାଇ ସେଗୁଡ଼ିକର ଦାୟିତ୍ୱ ନେବାରେ ସେ ଅଧିକ ଖୁସି ପାଇଥାନ୍ତି। ଅବିନାଶଙ୍କ ତତ୍ତ୍ୱାବଧାନରେ ଛାତ ଉପରେ ଏବେ ବଢ଼ିବାରେ ଲାଗିଛି ଗଛଙ୍କ ସଂଖ୍ୟା। ସଂଖ୍ୟା ବଢ଼ିବା ସତ୍ତ୍ୱେ ଛାତ ଉପରେ ପାଣି ଜମି ନ ରହିବା ପାଇଁ ଦିଆଯାଉଛି ଧ୍ୟାନ। ଅଧିକ ଆୟୁର ଗଛଗୁଡ଼ିକୁ ଲୁହା ଫ୍ରେମ୍ ସ୍ଥାପନ କରି ରୋପଣ କରାଯାଇଛି। ଏଠାରେ ଫଳ ଚାରାକୁ ଫୋକସ୍ ଦିଆଯାଉଥିବା ବେଳେ ସମ୍ପୂର୍ଣ୍ଣ ଜୈବିକ ଉପାୟରେ ଫଳ ଫଳାଉଥିବା ଅବିନାଶ କହିଥିବା ବେଳେ ଗଛଗୁଡ଼ିକରେ ନୂଆ କରି ଫୁଲ ଫଳ ଦେଖିଲେ ଅଧିକ ଖୁସି ଅନୁଭବ ହେଉଥିବା କହନ୍ତି ଅବିନାଶଙ୍କ ମା ଉର୍ମିଳା ମହାପାତ୍ର। ପାଠ ପଢ଼ିବା ସହିତ ମୋର ଗୋଟେ ହବି କହିଲେ ଚଳେ, ଗୋଟେ ଏଇଟା ଗଛ ପ୍ରତି ପ୍ରେମ, ପ୍ରକୃତି ପ୍ରତି ପ୍ରେମ। ମୁଁ ଏବେ ତ ମ୍ୟାକ୍ସିମମ୍ ସବୁଯାକ ଫ୍ରୁଟ୍ ଗଛ ଉପରେ ଧ୍ୟାନ ଦେଉଛି, କାରଣ ମୋତେ ବହୁତ ଫଳ ଗଛ ଉପରେ ଭଲ ଲାଗେ। କ୍ରାଫ୍ଟେଡ୍ ଗଛ ସବୁଯାକ ଲଗାହେଇଛି, ଥାଇଲାଣ୍ଡ ଭେରାଇଟିର ବି କିଛି ଗଛ ବହୁତ ପ୍ରକାର ଲଗାହେଇଛି। ଏଇ 4-5 ଯେତେବେଳେ ମୁଁ ଟିକେ ଫ୍ରି ହୁଏ, 4 ମ୍ୟାକ୍ସିମମ୍ 1.5 ଘଣ୍ଟାରୁ 2 ଘଣ୍ଟା ମୁଁ ଟିକେ ଗଛ ପ୍ରତି ସମୟ ଦିଏ। ପୁଅ ଯାଇକିରି ମୋତେ କହେ, ମା ଆସ ଦେଖିବ ଗଛରେ ଫୁଲ କି ଫଳ ହେଇଛି, ନୂଆକିରି ଆପେଲ୍ ଗଛ ହେଲା କି ଯେକୌଣସି ଗଛ ହେଲା, ସେଇଟା ବି ବଢ଼ିଆ ଲାଗେ। ଆଉ ଯାହା ବି ନୂଆ ହେଇଥିବ ମୋତେ ଯାଇ କହିବ, ବାବା ଏଇଟା ହେଇଛି, ମା ଏଇଟା ହେଇଛି, ଆଜି ଆମେ ଏଇଟା ସମସ୍ତେ ଦୌଡ଼ିକିରି ଆସିବୁନି ତାକୁ ଦେଖିବାକୁ। ଧର ଗୁଜୁରାତି ଗଛରେ ଗୁଜୁରାତି ଫୁଲଟା ହେଲା, ସେଦିନ ଯିଏ ଫାର୍ଷ୍ଟ ଦେଖିଥିବ ସେଇଟା ସମସ୍ତେ ସେୟାର କରିବୁ। ଆମେ ଯେଉଁଠି ଯାଉ ଭଲ ଗଛ ଦେଖୁ କି ଯାହା କରିବୁ, ସେଇଟା ଆଣିକିରି କେମିତି ଆମେ ଭଲ ଜିନିଷଟା ଲଗେଇବୁ, ସେଇଟା ଆମର ବହୁତ ଇଚ୍ଛା। ଛାତରେ ଫଳିଛି ଆମ୍ରପଲ୍ଲି, ଦଶେରି ଆଉ ଥାଇଲାଲ ପ୍ରଜାତିର ଆମ୍ବ। ଉନ୍ନତ ଗ୍ରାଫ୍ଟିଂ ପ୍ରଜାତି ହୋଇଥିବାରୁ ଛୋଟ ଛୋଟ ଗଛରେ ଆସିଛି ବଡ଼ ବଡ଼ ଫଳ। ଛୋଟ ଗଛ ସିନା, କିନ୍ତୁ ଦେଖନ୍ତୁ କିପରି ବୋଝେଇ ହୋଇ ଆସିଛି ଲେମ୍ବୁ। ବର୍ଷକୁ 3 ଫଳୁଥିବା ପିଜୁଳି, ଥାଇରଏଡ୍ ଆପେଲ୍ ବରକୋଳି ଓ ସପେଟା ଫଳରେ ସୁଶୋଭିତ ହୋଇଛି ଘରର କଂକ୍ରିଟ୍ ଛାତ। ଜରିବସ୍ତା ଓ ବିଭିନ୍ନ ଆକାରର କୁଣ୍ଡ ଓ ପାତ୍ରକୁ ବ୍ୟବହାର କରି ଛାତର ଗୋଟିଏ ପାର୍ଶ୍ୱରେ ଫଳ ଓ ଅନ୍ୟ ଏକ ପାର୍ଶ୍ୱରେ ଲଗାଯାଇଛି ଫୁଲ ଓ ପନିପରିବା। ପ୍ରଥମେ ପ୍ରଥମେ ସ୍ଥାନୀୟ ନର୍ସରୀରୁ ଏସବୁ ଗଛ ସଂଗ୍ରହ ହୋଇ ଆସିଥିବା ବେଳେ ପରବର୍ତ୍ତୀ ସମୟରେ ଯେଉଁଠି ଭଲ ଗଛ ଦେଖିଲୁ ସଂଗ୍ରହ କରି ଏଠାକୁ ଆଣିଛୁ ବୋଲି କହନ୍ତି ଅବିନାଶଙ୍କ ବାପା। ସେ କହନ୍ତି ଯେ ଏଠାରେ 20 ପୁରୁଣା ବେଲ, ଆମ୍ବ, ଚମ୍ପା ଭଳି ଗଛ ଲାଗିଛି। ସଜନା ଛୁଇଁ, ବିନ୍ସ, ପୋଇଶାଗ ଆମ ଘରର ପରିବାର ଆବଶ୍ୟକତା ମେଣ୍ଟାଉଛି। ଜଣେ ପଡ଼ୋଶୀ କହନ୍ତି ସମୟକୁ ଉପଯୋଗ କରି ଅବିନାଶ ଏଠାରେ ଯେଉଁ ବଗିଚା କରିଛନ୍ତି ତାହା ଅତୁଳନୀୟ ଖୁସି ଦେଉଛି। ଲେପିଂ ଗ୍ରାଫ୍ଟିଂ କରୁଛୁ, କଲମୀ କରୁଛୁ ବି। କଲମୀ କରିବାର କ'ଣ ହେଉଛି ନା, ସେଇ ବଡ଼ ଗଛରୁ ଆମେ ଛୋଟରୁ କେମିତି ଫଳ ପାଇପାରିବା ଛୋଟ ଗଛରେ, ଏଇଟା ହେଉଛି ତା'ର କଲମୀଟା। ଆମେ ତ କୁଣ୍ଡରେ ଲଗେଇଲେ ଛୋଟଟା ହୋଇଗଲା, ଆଉ ଛୋଟ ଗଛରେ ଗୋଟେ ଫଳ ଫଳିଲେ ଲୋକଙ୍କୁ ବି ଭଲ ଲାଗିବ, କେମିତି ଗୋଟେ ଆମ୍ବ ଫଳିଛି, ପିଜୁଳି ଫଳିଛି, ସେପଟା ଫଳିଛି। ଏଗୁଡ଼ା ସବୁ ଧୀରେ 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 ସେଥିରେ କ'ଣ ଆମେ ଅଭ୍ୟସ୍ତ ହୋଇଗଲୁ। 4 ବହୁତ ଆମ୍ବ ହୋଇଥିଲା, ଆମ୍ରପଲ୍ଲି ଆମ୍ବ ଏତେ ହୋଇଥିଲା ଯେ ଆମେ ବାଣ୍ଟି ବାଣ୍ଟି ଥକିଲୁ। ଆଉ ଲାଷ୍ଟକୁ ବି କେତେଗୁଡ଼ାଏ ଗଛରେ ଆମେ ଛାଡ଼ିଦେଲୁ, ମୁଁ କହିଲି ପକ୍ଷୀମାନେ ଖାଆନ୍ତୁ। ଧନ୍ୟବାଦ ଦେବି ତାଙ୍କୁ ଯେ ସେ ପାଠ ପଢ଼ିବା ସହିତ ସମୟକୁ ମ୍ୟାନେଜ୍ କରିକିନା ଫଳ ମାନେ ଗଛ ପ୍ରତି ଏତେ ଭଲ ପାଇବା ଅଛି, ବହୁତ ଖୁସି ବି ଲାଗେ। ଆଉ ମୁଁ ଇନ୍ସପାୟର କରିବାକୁ ଚାହୁଁଛି ଯେ ଆହୁରି ଭବିଷ୍ୟତ ଆହୁରି ଉନ୍ନତି ବି କରୁ। ଆଉ ଯଦି ସମୟ ମିଳେ ମୁଁ ବି କେବେ କେବେ ଆସିକରି ହେଲ୍ପ ବି କରେ, ଆଉ କିମ୍ବା ଆବସେଣ୍ଟରେ ବି କେବେ କେବେ ପାଣି ବି ଆସିଦିଏ। ଆଉ ଖାଇଲେ ବି ବହୁତ ଟେଷ୍ଟ ବି ଲାଗେ, ମାନେ ପୁରା ନ୍ୟାଚୁରାଲି ଲାଗେ। ଆପଣଙ୍କର ଏଠି କୌଣସି ରାସାୟନିକ ସାର ବି ନାହିଁ, ସେ ନିଜେ ମାନେ ଖତ ନିଜେ ପ୍ରସ୍ତୁତ କରେ, ମାନେ ଜିଆ ଥ୍ରୋରେ କିମ୍ବା କେବେ କେବେ ଆମର ଯେଉଁ ପିଡ଼ିଆ ଯେଉଁ ଅଛି, ଆମର ସୋରିଷ ପିଡ଼ିଆ ହେଉ କି ନିଜେ ମାନେ ପତ୍ର ଯେଉଁ ଅଛି, ମାନେ ଯେଉଁ ଝଡ଼ନ୍ତା ଯେଉଁ ଶୁଖିଲା ପତ୍ର, ତାକୁ ନିଜେ ବନାନ୍ତି। ଛାତ ଉପରେ ଗ୍ରାଫ୍ଟିଂ ଚାରା ବିକଶିତ କରି ଅନ୍ୟକୁ ଦେବା ନିଶ୍ଚିତ ଭାବେ ଏକ ମହତ କାର୍ଯ୍ୟ, ଯାହାକୁ ବିଗତ 22 ଧରି କରିଆସୁଛନ୍ତି ଛେଣ୍ଟ କଲୋନୀର ଏହି ମହାପାତ୍ର ପରିବାର। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହିତ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।